ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଗୁନଗୁନକୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଓଡ଼ିଆ ଆଙ୍କରିଂ ସୁପରଷ୍ଟାର ଗୁନଗୁନ। ତାହେଲେ ଆପଣମାନେ ଗୁନଗୁନକୁ ବହୁତ ଜାଗାରେ ଆଙ୍କରିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ଗୁନଗୁନଙ୍କର ବାହାଘର ସରିଯାଇଛି ଆଉ ସେ ଅଭିସ୍ମିଥ ନାୟକଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘର ପରେ ସେ ବହୁତ ଖୁସିରେ ଥିବାର ଦେଖାଦେଇଛନ୍ତି ଆଉ ନିଜ ଶାଶୁ ଘରେ ଗତକାଲି ତାଙ୍କର ଗୋଟିଏ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ବି ମଧ୍ୟ ସେହି ପାର୍ଟିରେ ଯୋଗ ଦେଇଥିବାର ଦେଖାଦେଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବା ଆଙ୍କର ଗୁନଗୁନଙ୍କର ବାହାଘର ହୋଇଯାଇଛି ଆଉ ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ଶାଶୁ ଘରେ ବହୁତ ଖୁସିରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁନଗୁନ ଆଉ ତାଙ୍କ ସ୍ୱାମୀ ଅଭିସ୍ମିଥ ନାୟକଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।